ସମସ୍ତଙ୍କୁ ପ୍ରଣାମ। ଆଜିର ଏହି ଗଣିତ କାଳାଂଶକୁ ପଞ୍ଚମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ଆମ ବଡ଼ ଗଣିତ ବହିର ଏକାଦଶ ପାଠ ସାଧାରଣ ଗୁଣନୀୟକ ଓ ସାଧାରଣ ଗୁଣିତକ ବିଷୟରେ ପଢ଼ିବା। ଆଜି ପାଠ 11 ସାଧାରଣ ଗୁଣନୀୟକ ଓ ଗୁଣିତକ ବିଷୟରେ ପଢ଼ିବା। ସାଧାରଣ ଗୁଣନୀୟକ ଓ ଗୁଣିତକ ନାମକ ଯେଉଁ କୌଣସି ଦୁଇଟି ସଂଖ୍ୟାର ପ୍ରଥମେ ଆମେ ଗୁଣନୀୟକ ଗୁଡ଼ିକୁ ଲେଖିବା। ଦେଖ 6ର ଗୁଣନୀୟକ ଗୁଡ଼ିକ ଲେଖାଯାଇଛି, ଏପଟେ 8ର ଗୁଣନୀୟକ ଗୁଡ଼ିକ ଲେଖାଯାଇଛି। 6ର ଗୁଣନୀୟକ ସବୁ କିଏ ସିନା 1 2 3 6। 8ର ଗୁଣନୀୟକ 1 2 4 8। ଏଠାରେ ସାଧାରଣ କିଏ ସିନା ଯେଉଁ ଗୁଣନୀୟକ ଦୁଇଟି ଯାକ ସଂଖ୍ୟାରେ ଯେଉଁ ଗୁଣନୀୟକ ଗୁଡ଼ିକ ଥିବ ସେ ହେଉଛି ସାଧାରଣ। ଏପଟେ 1 ଅଛି, ଏପଟେ ମଧ୍ୟ 1 ଅଛି, ଏପଟେ 2 ଅଛି, ଏପଟେ ମଧ୍ୟ 2 ଅଛି, ଏପଟେ 3 6 ଅଛି, ଏପଟେ 4 8 ଅଛି। ସମାନ ହେଉନି, ତେଣୁକରି 6 ଆଉ 8 ଭିତରେ ସାଧାରଣ ଗୁଣନୀୟକ କିଏ ସିନା 1 ଆଉ 2। ତେଣୁକରି 6 ଆଉ 8ର ସାଧାରଣ ଗୁଣନୀୟକ ହେଉଛନ୍ତି 1 ଆଉ 2। ଏବେ 15 ଓ 45ର ଗୁଣନୀୟକ ଗୁଡ଼ିକ ଦେଖିବା। ଏପଟେ 15ର ଗୁଣନୀୟକ ଗୁଡ଼ିକ ଲେଖିବା, ଏପଟେ 45ର ଗୁଣନୀୟକ ଗୁଡ଼ିକୁ ଲେଖିବା। 3 5 ଆଉ 15। ସେହିପରି 45ର ଗୁଣନୀୟକ ସବୁ କିଏ ନା 1 3 5 9 15 ଆଉ 45। ଦେଖିବା ଏମାନଙ୍କ ଭିତରେ ସାଧାରଣ ଗୁଣନୀୟକ କିଏ ସେ ହେବ ନା ଯେଉଁ ଗୁଣନୀୟକ ଗୁଡ଼ିକ 15ରେ ଥିବ ଆଉ ସେହି ମଧ୍ୟ 45ରେ ଥିବ ସେ ହେବ ସାଧାରଣ ଗୁଣନୀୟକ। 1 ଅଛି 3 ଅଛି 5 ଅଛି, 1 ଅଛି 3 ଅଛି 5 ଅଛି 15 ମଧ୍ୟ ଅଛି ନା ନାହିଁ। ତେଣୁକରି 1 3 5 15 ହେଉଛନ୍ତି 1 3 5 ଆଉ 15 ହେଉଛନ୍ତି 15 ଆଉ 45ର ସାଧାରଣ ଗୁଣନୀୟକ। ବୁଝିଲା? ସେମିତି ସଂଖ୍ୟା ଯୋଡ଼ା 24 ଆଉ 36, ସେମିତି 24ର ଗୁଣନୀୟକ ସବୁ କିଏ ସେ ଆଉ 36ର ଗୁଣନୀୟକ କିଏ ସବୁ ଏ ଘରେ ଲେଖିବା। ସେମାନଙ୍କ ଭିତରୁ ସାଧାରଣ କିଏ ସେ ଏଠି ଲେଖିବା, ସାଧାରଣ ଗୁଣନୀୟକ କିଏ ସେ ଲେଖିବା। ତାହେଲେ ଆମେ ଏଠି ମନେ ରଖିଲେ କ'ଣ ନା ଦୁଇଟି ସଂଖ୍ୟାର ଗୁଣନୀୟକ ଗୁଡ଼ିକ ମଧ୍ୟରୁ ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ ସଂଖ୍ୟାର ଗୁଣନୀୟକ ହୋଇଥିବ ତାକୁ ସେଇଗୁଡ଼ିକୁ ଆମେ ସାଧାରଣ ଗୁଣନୀୟକ ବୋଲି କହିବା। ଏଠି ଆଉ ଗୋଟେ ଦେଖିବା କ'ଣ ନା ଆମର ଯେଉଁ 15ର ଗୁଣନୀୟକ ଗୁଡ଼ିକ ଲେଖିଥିଲେ ଆଉ 45ର ଗୁଣନୀୟକ ଗୁଡ଼ିକ ଲେଖିଥିଲେ ତାକୁ ଆଉ ଥରେ ଲେଖିଦେବା। 15ର 1 3 5 ଆଉ 15, 45ର ହେଲା 1 3 5 9 15 ଆଉ 45। ଏମାନଙ୍କ ଭିତରେ ସାଧାରଣ ଗୁଣନୀୟକ କିଏ ସେ ହେଉଛି ନା 1 3 5 ଆଉ 15। ଆଚ୍ଛା ଦେଖିବା ଏକୁ ଆମେ ସାଧାରଣ ଗୁଣନୀୟକ କହିଲେ ସେ ଯେଉଁ ଗୁଣନୀୟକ ଗୁଡ଼ିକ ମଧ୍ୟରେ ସବୁଠାରୁ ସାନ କିଏ ସେ ଅଛି, ଯେଉଁ ସାଧାରଣ ଗୁଣନୀୟକ ମାନଙ୍କ ମଧ୍ୟରେ ସବୁଠାରୁ ସାନ କିଏ ସେ ଅଛି ନା ସବୁଠାରୁ ସାନ ଅଛି 1। ବୁଝିଲା? ଆଧିରେ ସବୁଠାରୁ ବଡ଼ କିଏ ସେ ଅଛି ନା ସବୁଠାରୁ ବଡ଼ ଅଛି 15। ଆମେ ଯେଉଁ ଗସାଗୁ କହୁଛେ ବା ଗସାଗୁର ଅର୍ଥ କ'ଣ ନା ଗରିଷ୍ଠ ସାଧାରଣ ଗୁଣନୀୟକ ବା ଯାହାକୁ ଆମେ ଗସାଗୁ ବୋଲି କହୁଛେ। ଗରିଷ୍ଠ ସାଧାରଣ ଗୁଣନୀୟକ ମାନେ କ'ଣ ନା ଆମର ଯେଉଁ ସାଧାରଣ ଗୁଣନୀୟକ ମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ଯିଏ ହେଇଥିବ। ଦୁଇଟି ସଂଖ୍ୟାର ଗସାଗୁ ପଚାରୁଛି, ଦୁଇଟି ସଂଖ୍ୟାର ଗସାଗୁ କେମିତି ଆମେ ବାହାର କରିବା ନା ପ୍ରଥମେ ଦୁଇଟି ସଂଖ୍ୟାର ଗୁଣନୀୟକ ଗୁଡ଼ିକ ବାହାର କରିଦେବା। ସେମାନଙ୍କ ଭିତରେ ଯେଉଁ ସଂଖ୍ୟାଟି ସବୁଠାରୁ ବଡ଼ ହେଇଥିବ ସେହି ସଂଖ୍ୟାଟି ହେଉଛି ଆମର ସାଧାରଣ ଗୁଣନୀୟକ ଗସାଗୁ। ଆମର ସାଧାରଣ ଗୁଣନୀୟକ ଭିତରେ ବଡ଼ କିଏ ସେ ନା ସବୁଠାରୁ ବଡ଼ ହେଉଛି 15। ତେଣୁକରି 15 ହେଉଛି 15 ଆଉ 45ର କ'ଣ ନା ଗସାଗୁ। ବୁଝିଲା?
ଦୁଇଟି ସଂଖ୍ୟାର ଗସାଗୁ ଆମେ ଯେତେବେଳେ ନିର୍ଣ୍ଣୟ କରିବା କିଛି ଯେଉଁ ସୋପାନ କରିବା କେମିତି କରିବା ନା ପ୍ରଥମେ ଆମେ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ଲେଖିବା। ଅନ୍ୟ ସଂଖ୍ୟାଟିର ଗୁଣନୀୟକ ଦୁଇଟା ଯାକ ସଂଖ୍ୟାର ଆମେ ପ୍ରଥମେ ଗୁଣନୀୟକ ଗୁଡ଼ିକ ଲେଖିବା। ସଂଖ୍ୟା ଦୁଇଟାର ତାପରେ କ'ଣ କରିବା ନା ସଂଖ୍ୟା ଦୁଇଟିର ସାଧାରଣ ଗୁଣ ଗୁଡ଼ିକ ନିର୍ଣ୍ଣୟ କରିବା। ସେ ସାଧାରଣ ଗୁଣନୀୟକମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟାଟିକୁ ଆମେ ବାହାର କରିବା। ସବୁଠାରୁ ବଡ଼ ସଂଖ୍ୟାଟି ଯିଏ ହେଇଥିବ ସେ ହେଉଛି ସେଇ ଦୁଇଟି ସଂଖ୍ୟାର କ'ଣ ନା ଗସାଗୁ। ମୌଳିକ ସଂଖ୍ୟା ଗୁଡ଼ିକ ଆମେ ଜାଣିଛେ ଆମେ ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ବାହାର କରିବା। ଗୋଟେ ମୌଳିକ ସଂଖ୍ୟା ହେଉଛି 13 ଆଉ 17। 13 ଆଉ 17ର ଗସାଗୁ ନିର୍ଣ୍ଣୟ କରିବା। 13ର ଗୁଣିତକ ହେଉଛି ଗୁଣନୀୟକ ହେଉଛି କିଏ ସିନା 1 ଆଉ 13। 17ର ଗୁଣନୀୟକ ହେଉଛି 1 ଆଉ 17। ତେଣୁକରି 13 ଆଉ 17ର ସାଧାରଣ ଗୁଣନୀୟକ ହେଉଛି 1। ତେଣୁକରି 13 ଆଉ 17ର ଗସାଗୁ ମଧ୍ୟ କେତେ ନା ସେଇ 1। ବୁଝିଲା। ତେଣୁକରି ପ୍ରତ୍ୟେକ ମୌଳିକ ସଂଖ୍ୟା ଯୋଡ଼ାର ଗସାଗୁ ହେବ କେତେ ନା 1। ପ୍ରତ୍ୟେକ ଯୋଡ଼ା ମୌଳିକ ସଂଖ୍ୟାର ଗସାଗୁ କେତେ ହେବ ନା 1। ଏଇଟା ଆମେ ସମସ୍ତେ ମନେ ରଖିବା। ତେଣୁକରି ଆମେ ଜାଣିଲେ କ'ଣ ନା ଆମେ ଜାଣିଲେ ଯେ ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ସର୍ବଦା 1 ହିଁ ହେବ। ତାପରେ ଦେଖିବା ଲସାଗୁ ବା ଲଘିଷ୍ଠ ସାଧାରଣ ଗୁଣିତକ। ଆମେ ଗୁଣନୀୟକମାନଙ୍କୁ ନେଇକରି ଗସାଗୁ ନିର୍ଣ୍ଣୟ କଲେ ଗୁଣିତକ ଗୁଡ଼ିକୁ ନେଇକରି ଆମେ ଲସାଗୁ ନିର୍ଣ୍ଣୟ କରିବା। ଗରିଷ୍ଠ ସାଧାରଣ ଗୁଣନୀୟକର ଅର୍ଥ ହେଲା କ'ଣ ନା ଯେଉଁ ଗୁଣନୀୟକମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ଯିଏ ହେଇଥିବ। କିନ୍ତୁ ଲଘିଷ୍ଠ ସାଧାରଣ ଗୁଣିତକମାନଙ୍କ ମଧ୍ୟରେ ହେଉଛି କ'ଣ ନା ଆମେ ସାଧାରଣ ଗୁଣିତକ ଗୁଡ଼ିକ ଲେଖିବା ତା'ଠାରେ ସବୁଠାରୁ ସାନ ଯିଏ ହେଇଥିବ। ଗୁଣିତକମାନଙ୍କ ମଧ୍ୟରେ ଯେଉଁ ସଂଖ୍ୟାଟି ସବୁଠାରୁ ସାନ ହେଇଥିବ ବା ଲଘିଷ୍ଠ ସେ କହୁଛି ଲଘିଷ୍ଠ ମାନେ ସାନ ସାଧାରଣ ଗୁଣିତକ ଯିଏ ହେଇଥିବ ସେ ହେଉଛି ସେ ଦୁଇଟି ସଂଖ୍ୟାର ହେଇଥିବ କ'ଣ ନା ଲସାଗୁ। ବୁଝିଲା। ଏଠି 3ର ଗୁଣିତକ ଗୁଡ଼ିକ ଲେଖା ହେଇଛି। ଏଠି 4ର ଗୁଣିତକ ଗୁଡ଼ିକ ଲେଖା ହେଇଛି। 3 ଆଉ 4ର ସାଧାରଣ ଗୁଣିତକ କେସ୍ ହେଲେ ନା 12 24 ଏମିତି 12 24 ଏମିତି ଯେତେକ ସଂଖ୍ୟା ସବୁ ଲେଖା ହେଲା। 3 ଆଉ 4 ସାଧାରଣ ଗୁଣିତକ ଗୁଡ଼ିକ ମଧ୍ୟରେ ସବୁଠାରୁ ସାନ ହେଉଛି 12। ତେଣୁକରି 3 ଆଉ 4 ଲଘିଷ୍ଠ ସାଧାରଣ ଗୁଣିତକ କିଏ ସେ ନା 12। ତେଣୁକରି 3 ଆଉ 4 ଲସାଗୁ ହେଉଛି କେତେ ନା 12। ସେମିତି ଆମେ ଆଉ ଦୁଇଟି ସଂଖ୍ୟା ନେବା କିଏ ସେ ନା 8 ଆଉ 10। ପ୍ରଥମେ 8ର ଲସାଗୁ ଗୁଡ଼ିକ ଲେଖିଦେବା। 8ର ଗୁଣିତକ ଗୁଡ଼ିକ ଲେଖିଦେବା। 8ର ଗୁଣିତକ ସବୁ କିଏ ସେ ହେବେ 8 16 24 32 40 ଇତ୍ୟାଦି। ସେମିତି 10ର କିଏ ସେ ହେବ ଗୁଣିତକ ସବୁ 10 20 30 40 ଇତ୍ୟାଦି ହେବ। ତେଣୁକରି ଏମାନଙ୍କ ମଧ୍ୟରେ ସାଧାରଣ କେସ୍ ଅଛି ନା ସାଧାରଣ ଆମର ଅଛି 40। ଆଉ ଆଗକୁ ମଧ୍ୟ ହେଇପାରିବ। ତେଣୁକରି ଦୁଇଟା ମଧ୍ୟରେ ସାଧାରଣ ହେଉଛି ଆମର 40 ଆଉ 40 ହେଉଛି ମଧ୍ୟ ଆମର ଆଉ ଆଗକୁ ଯେଉଁ ଗୁଣିତକ ଗୁଡ଼ିକ ଲେଖା ହେବ ସେସବୁ 40 ଠାରୁ ବଡ଼ ହେବେ କେହି 40 ଠାରୁ ବି ସାନ ହେବେ ନାହିଁ। ତେଣୁକରି ଆମର ସାଧାରଣ ଗୁଣିତକ ହେଉଛି କିଏ ସେ ନା 40 ହେଲା। ଆଉ ଦୁଇଟା ଯାକ ମଧ୍ୟରେ ସବୁଠାରୁ ସାନ ହେଉଛି ସାଧାରଣ ଗୁଣିତକ କିଏ ସେ ନା 40। ତେଣୁକରି 8 ଆଉ 10ର ଲସାଗୁ ହେଉଛି କେତେ ନା 40। ଏହିପରି ଭାବେ ଆମେ ଲସାଗୁ ନିର୍ଣ୍ଣୟ କରିବା।